ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେମ ନମସ୍କାର ଜଣାଏ। ପ୍ରଭୁ ଆଜି ମଧ୍ୟ ଆମକୁ ସୁଯୋଗଟି ଦେଇଛନ୍ତି ତାହାଙ୍କର ବାକ୍ୟ ଶ୍ରବଣ କରିବା ପାଇଁ, ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଗୀତ ସଂହିତା 121 ଗୀତକୁ କେନ୍ଦ୍ର କରି ଆମେ ପ୍ରଭୁଙ୍କର ବାକ୍ୟ ଆଲୋଚନା କରିବା। ଗୀତ ସଂହିତା 121 ଗୀତ ହେଉଛି ଆରୋହଣ ଗୀତ ଅଟେ। ଗୀତ ସଂହିତା 121 ଗୀତ ହେଉଛି ଆମ୍ଭମାନଙ୍କ ପାଇଁ ସୁପରିଚିତ ଗୀତ ଅଟେ। ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କଠାରେ ନିର୍ଭର ଓ ଭରସା ରଖି ଏହି ଗୀତ ଗାନ କରି ଜେରୁସାଲାମକୁ ଯାତ୍ରା କରୁଥିଲେ। ବିଶେଷ କରି ପର୍ବ ପାଳନ କରିବା ପାଇଁ ଯିହୁଦୀୟ ଲୋକମାନେ ଜେରୁସାଲାମକୁ ଯାତ୍ରା କରୁଥିଲେ। ସେଥିପାଇଁ ସେମାନେ କେବଳ ଈଶ୍ୱରଙ୍କଠାରେ ନିର୍ଭର ଭରସା ରଖୁଥିଲେ। ଆଜିର ପ୍ରସଙ୍ଗ ହେଉଛି ନିର୍ଭରଯୋଗ୍ୟ ପରମେଶ୍ୱର। ଆଜି ଆମେ ଦୁଇଟି ବିଷୟ ଉପରେ ଆଲୋଚନା କରିବା। ପ୍ରଥମ ବିଷୟ ହେଉଛି ଈଶ୍ୱରଙ୍କ ସାହାଯ୍ୟ, ପ୍ରଥମ ପଦ ଓ ଦ୍ୱିତୀୟ ପଦ। ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ଇସ୍ରାଏଲ ଲୋକମାନେ ଯାତ୍ରା କରିବା ସମୟରେ ସାହାଯ୍ୟ ପାଇବା ପାଇଁ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ଭାବେ ନିର୍ଭର ଓ ବିଶ୍ୱାସ କରୁଥିଲେ। ଈଶ୍ୱର ସେମାନଙ୍କୁ ବିଭିନ୍ନ ଘାତ ପ୍ରତିଘାତରୁ ସାହାଯ୍ୟ କରୁଥିଲେ। ମିଶରରେ ଫାରୋଙ୍କ ଅଧୀନରେ ଥିବାବେଳେ ଈଶ୍ୱର ସେମାନଙ୍କୁ ମଶାଙ୍କ ଦ୍ୱାରା ସାହାଯ୍ୟ କରିଥିଲେ। କିଣାନ ଅଭିମୁଖେ ଯାତ୍ରା କରିବା ସମୟରେ ପିଇବା ପାଣିର ବ୍ୟବସ୍ଥା, ମାଂସ ଭୋଜନ କରିବା ପାଇଁ ଭାଟୁଇ ପକ୍ଷୀର ବ୍ୟବସ୍ଥା ଇତ୍ୟାଦି ଈଶ୍ୱର ସାହାଯ୍ୟ କଲେ, ଯାହାକି ଯାତ୍ରା ପୁସ୍ତକ 15 ପର୍ବ ଓ 16 ପର୍ବରେ ଲିଖିତ ହୋଇଛି। ସେଥିପାଇଁ ଇସ୍ରାଏଲ ଲୋକମାନେ ଜେରୁସାଲାମକୁ ଯାତ୍ରା କରିବା ସମୟରେ ମଧ୍ୟ ଈଶ୍ୱରଙ୍କ ସାହାଯ୍ୟ ଲୋଡ଼ୁଥିଲେ, କାରଣ ସେମାନେ ଭଲ ଭାବେ ଜାଣିଥିଲେ ଯେ ଈଶ୍ୱର ସେମାନଙ୍କୁ ମିଶରରେ ଦାସତ୍ୱ ଅବସ୍ଥାରେ ଥିଲା ସମୟରେ ମଧ୍ୟ ସାହାଯ୍ୟ ଉପକାର କରୁଥିଲେ। ସେଥିପାଇଁ ଏହି ସମୟରେ ମଧ୍ୟ ସେମାନେ ଈଶ୍ୱରଙ୍କୁ ନିର୍ଭର କରୁଥିଲେ, ଈଶ୍ୱରଙ୍କୁ ଭୟ କରୁଥିଲେ, ଈଶ୍ୱରଙ୍କର ମଙ୍ଗଳଦାନ ପାଇବା ପାଇଁ ସର୍ବଦା ଅପେକ୍ଷା କରୁଥିଲେ। ଦ୍ୱିତୀୟ ବିଷୟ, ଈଶ୍ୱରଙ୍କ ରକ୍ଷା। 7 ପଦରୁ 8 ପଦ ପର୍ଯ୍ୟନ୍ତ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମ୍ଭକୁ ରକ୍ଷା କରିବେ, ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାର ଓ ଭିତର ଆସିବାର ରକ୍ଷା କରିବେ। ଇସ୍ରାଏଲ ଲୋକମାନଙ୍କୁ ଈଶ୍ୱର ସର୍ବଦା ରକ୍ଷା କରୁଥିଲେ ଫାରୋ ରାଜାଙ୍କ ଆକ୍ରମଣରୁ, ଏବଂ ବିଶେଷ କରି ଦିବସରେ ମେଘସ୍ତମ୍ଭ ଓ ରାତ୍ରିରେ ଅଗ୍ନିସ୍ତମ୍ଭ ଦେଇ ସେମାନଙ୍କୁ ରକ୍ଷା କଲେ। ସମୁଦ୍ରକୁ ଶୁଷ୍କ କରାଇ ଈଶ୍ୱର ଇସ୍ରାଏଲମାନଙ୍କୁ ପାର କରାଇଲେ। ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ଅବସ୍ଥାରେ ଈଶ୍ୱର ସେମାନଙ୍କୁ ରକ୍ଷା କରୁଥିଲେ। ରକ୍ଷା କରିବା ଈଶ୍ୱରଙ୍କ ସ୍ୱାଭାବିକ ଗୁଣ ଓ ପ୍ରକୃତି ଅଟେ। ସେ ମନୁଷ୍ୟକୁ ସୃଷ୍ଟି କରିଥିବା ହେତୁ ସେ ରକ୍ଷା କରିବା ପାଇଁ ଅଗ୍ରସର ହୋଇଥାନ୍ତି। ସେଥିପାଇଁ ଇସ୍ରାଏଲ ଲୋକମାନେ ନିସ୍ତାର ପର୍ବ, ପେଣ୍ଟିକଷ୍ଟ ପର୍ବ ପାଳନ କରିବା ପାଇଁ ଜେରୁସାଲାମକୁ ଯାତ୍ରା କରିବା ସମୟରେ ଈଶ୍ୱରଙ୍କ ରକ୍ଷା ଲୋଡ଼ୁଥିଲେ। ଇସ୍ରାଏଲ ଲୋକମାନେ ଜେରୁସାଲାମ ମନ୍ଦିରରେ ସେମାନଙ୍କର ନୈବେଦ୍ୟ ବଳିଦାନ ଈଶ୍ୱରଙ୍କ ଠାରେ ଉତ୍ସର୍ଗ କରିବା ପାଇଁ ଜେରୁସାଲାମକୁ ଯାତ୍ରା କରୁଥିଲେ। ସେଥିପାଇଁ ସେମାନେ କେବଳ ଈଶ୍ୱରଙ୍କର ସାହାଯ୍ୟ ଏବଂ ଈଶ୍ୱରଙ୍କର ରକ୍ଷା ଲୋଡ଼ୁଥିଲେ, କାରଣ ସେମାନଙ୍କୁ ପଦଯାତ୍ରା କରିବା ପାଇଁ ପଡ଼ୁଥିଲା। କାରଣ ଯିହୁଦୀ ଲୋକମାନେ ନିସ୍ତାର ପର୍ବ ପାଳନ କରିବା ପାଇଁ ଏବଂ ପେଣ୍ଟିକଷ୍ଟ ପର୍ବ ପାଳନ କରିବା ପାଇଁ ଈଶ୍ୱରଙ୍କ ଠାରୁ ଏହି ଆଦେଶ ପାଇଥିଲେ, ଯାହାକି ବ୍ୟବସ୍ଥା ପୁସ୍ତକରେ ଉଲ୍ଲେଖ କରାଯାଏ। ରୀତିନୀତି ଅନୁସାରେ ଇସ୍ରାଏଲ ଲୋକମାନେ ପ୍ରତିବର୍ଷ ନିସ୍ତାର ପର୍ବ ପାଳନ କରିବା ପାଇଁ ଜେରୁସାଲାମକୁ ଯାଉଥିଲେ, ଯାହାକି ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ନିସ୍ତାର ପର୍ବ ସମୟରେ ନିଜର ପିତାମାତାଙ୍କ ସହ ଜେରୁସାଲାମକୁ ଯାତ୍ରା କରିଥିଲେ, ଯାହାକି ଲୂକ ଲିଖିତ ସୁସମାଚାର 2 ପର୍ବ 42 ପଦରେ ଉଲ୍ଲେଖ କରାଯାଏ। ସେହିପରି ଯିହୁଦୀ ଲୋକମାନେ ପେଣ୍ଟିକଷ୍ଟ ସମୟରେ ଜେରୁସାଲାମରେ ସମବେତ ହୋଇ ରହିଥିଲେ, ଯାହାକି ପ୍ରେରିତ ପୁସ୍ତକ 2 ପର୍ବରେ ଉଲ୍ଲେଖ କରାଯାଏ। ଆଜି ଆମେ ନିଜର ଜୀବନଯାତ୍ରା ମଧ୍ୟରେ ସେଇ ଈଶ୍ୱରଙ୍କୁ ନିର୍ଭର କରିବା ଆବଶ୍ୟକ ଅଟେ, କାରଣ ଆଜି ଆମମାନଙ୍କର ଜୀବନଯାତ୍ରା ମଧ୍ୟରେ ଅନେକ ପ୍ରକାର ଦୁଃଖ, ଅନେକ ପ୍ରକାର କ୍ଲେଶ, ଅନେକ ପ୍ରକାର ତାଡ଼ନା, ଅନେକ ପ୍ରକାର ରୋଗ, ଅନେକ ପ୍ରକାର ବ୍ୟାଧି, ଅନେକ ପ୍ରକାର ପରୀକ୍ଷା ଆଜି ଆମମାନଙ୍କ ଜୀବନରେ ଆସୁଅଛି। ପ୍ରିୟ ବନ୍ଧୁଗଣ, କେହି ବି ଆମେ କହିପାରିବାନି ମୋର ଆଉ ଈଶ୍ୱରଙ୍କର ସାହାଯ୍ୟ ଦରକାର ନାହିଁ, ମୋର ଆଉ ଈଶ୍ୱରଙ୍କର ରକ୍ଷା ଦରକାର ନାହିଁ, ଏହିପରି ଆମମାନେ କେବେ ବି କହିପାରିବା ନାହିଁ। କାରଣ ଆମେ ଜାଣୁନା ଆମମାନଙ୍କର ଭବିଷ୍ୟତ, କିନ୍ତୁ ଈଶ୍ୱର ଜାଣନ୍ତି। କାରଣ ଆମେ ମନୁଷ୍ୟ ହୋଇଥିବା ହେତୁ ଆମେମାନେ ପ୍ରତ୍ୟେକଟି ଅବସ୍ଥାରେ, ପ୍ରତ୍ୟେକଟି କ୍ଷେତ୍ରରେ ଆମମାନେ ଈଶ୍ୱରଙ୍କର ସାହାଯ୍ୟ ଏବଂ ଈଶ୍ୱରଙ୍କର ରକ୍ଷା ଲୋଡ଼ିବା ଆବଶ୍ୟକ ଅଟେ। କାରଣ ଆଜିର ଦିନରେ ପୃଥିବୀ ପୃଷ୍ଠରେ ଭୟଙ୍କର ଦୁର୍ଦ୍ଦଶା ଲାଗି ରହିଅଛି, ଯାହାକି କରୋନା ଭାଇରସ୍, ଅନେକ ଭୟ, ଅନେକ ଲକଡାଉନ୍ ପରିସ୍ଥିତିରେ ଆଜି ଆମେମାନେ ଗତି କରୁଅଛୁ। ପ୍ରଭୁ ଆଜି ସେଇ ଭୟଙ୍କର ପରିସ୍ଥିତିରୁ ପ୍ରଭୁ ଆଜି ଆମମାନଙ୍କୁ ଉଦ୍ଧାର କରନ୍ତୁ। ଆସୁ ଆଜି ଆମେମାନେ ସେଇ ପରମେଶ୍ୱରଙ୍କ ଠାରେ ଆଜି ଆମେମାନେ ସହବର୍ତ୍ତୀ ହେଉ ଏବଂ ସେଇ ପରମେଶ୍ୱରଙ୍କ ଠାରେ ନିଜ ଜୀବନକୁ ସମର୍ପିତ କରୁ ଏବଂ ଏଇ ଜଟିଳମୟ ପରିସ୍ଥିତି ମଧ୍ୟରେ ପ୍ରଭୁ ଆମମାନଙ୍କୁ ଭରସା ଦିଅନ୍ତୁ, ପ୍ରଭୁ ଆମମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ଏଇ କଷ୍ଟର ସମ୍ମୁଖୀନ ହେବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ ଏବଂ ମନୋବଳ ପ୍ରଦାନ କରନ୍ତୁ ଏବଂ ଶକ୍ତି ପ୍ରଦାନ କରନ୍ତୁ, ଯେପରି ଯେକୌଣସି ସମୟରେ ଆମ୍ଭେମାନେ ସେଇ ଦୁଃଖ ଅବସ୍ଥାରେ ମଧ୍ୟ, ସମସ୍ୟା ଅବସ୍ଥାରେ ମଧ୍ୟ ପ୍ରଭୁଙ୍କୁ ଆମମାନେ ନ ଭୁଲି ପ୍ରଭୁଙ୍କ ଠାରେ ଆମମାନେ ସମର୍ପିତ ହେଉ। ଯେପରିକି ଇସ୍ରାଏଲ ଲୋକମାନେ ଜେରୁସାଲାମକୁ ଯାତ୍ରା କରିବା ସମୟରେ ସେମାନେ କେବଳ ଈଶ୍ୱରଙ୍କୁ ନିର୍ଭର ରଖୁଥିଲେ। ଜେରୁସାଲାମରେ ପହଞ୍ଚି ତାହାଙ୍କର ସେବା କରିବା ପାଇଁ, ତାହାଙ୍କ ନିମନ୍ତେ ବଳିଦାନ ଉତ୍ସର୍ଗ କରିବା ପାଇଁ, ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ସେମାନେ ଈଶ୍ୱରଙ୍କ ଠାରେ ନିର୍ଭର ରଖୁଥିଲେ। ପ୍ରଭୁ ଆଜି ଆମମାନଙ୍କୁ ଏ ପ୍ରକାର ମନ ଦିଅନ୍ତୁ, ଏ ପ୍ରକାର ମନୋଭାବ ଦିଅନ୍ତୁ। ଆଜି ଏଇ ଦୁର୍ଦ୍ଦଶା ଦିନମାନଙ୍କରେ, ଏଇ ସଙ୍କଟ ସମୟରେ ଆଜି ମଧ୍ୟ ଆମମାନେ ସେଇ ପ୍ରଭୁଙ୍କୁ ଆମମାନେ ନିକଟବର୍ତ୍ତୀ ହେଇ ଆଜି ଆମମାନେ ସେଇ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମମାନେ ଭରସା ଏବଂ ନିର୍ଭର ରଖିବା ଆବଶ୍ୟକ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।